2019 ମସିହାରେ ଗୋଟିଏ ଶାନ୍ତ ଗାଁ ଏମିତି ଗୋଟିଏ ଘଟଣାରେ କମ୍ପି ଉଠିଲା। ଗୋଟିଏ ହରାଇ ଯାଇଥିବା ପିଲାର ମାମଲା କିଛିଦିନ ପରେ ଭୟଙ୍କର ରହସ୍ୟରେ ପରିଣତ ହେଲା। ଗୋଟିଏ ସକାଳେ ଗାଁର ଜଣେ ବ୍ୟକ୍ତି ଜଙ୍ଗଲ ପାଖରେ ସନ୍ଦେହଜନକ ଜିନିଷ ଦେଖି ପୋଲିସକୁ ଖବର ଦେଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା। ସେହି ସମୟରେ ପାଖାପାଖି ଗୋଟିଏ ପରିବାର ତାଙ୍କ ଛୋଟ ପୁଅ ହରାଇ ଯାଇଥିବା ଖବର ଦେଇଥିଲେ। ପରିବାରର କହିବା ଅନୁସାରେ ସେ ସ୍କୁଲରୁ ଘରକୁ ଫେରିଥିଲା ଏବଂ କିଛି ସମୟ ପରେ ବାହାରକୁ ଯାଇଥିଲା, କିନ୍ତୁ ସେ ପୁଣି ଫେରି ନଥିଲା। ପୋଲିସ ଜଙ୍ଗଲ, ରାସ୍ତା ଏବଂ ଚାରିପାଖ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କଲା। ଏହି ସମୟରେ ମିଳିଥିବା କିଛି ପ୍ରମାଣରୁ ଜଣାପଡ଼ିଲା ଯେ ପିଲାଟିଙ୍କ ସହ ଅପରାଧ ଘଟିଛି। ଏହି ଖବର ସମଗ୍ର ଗାଁରେ ଭୟ ପ୍ରସାର କରିଦେଲା। କେହି କହିଲେ ଏହା ଅନ୍ଧବିଶ୍ୱାସ ସହ ଜଡ଼ିତ, କେହି ପୁଣି ପିଲାମାନଙ୍କୁ ଘରରୁ ବାହାର କରିବା ବନ୍ଦ କରିଦେଲେ। କିନ୍ତୁ ପୋଲିସ କେବଳ ସତ୍ୟକୁ ଧ୍ୟାନ ଦେଲା। ସେମାନେ ସିସିଟିଭି ଯାଞ୍ଚ କଲେ, ଗାଁ ଲୋକଙ୍କୁ ପଚାରିଲେ ଏବଂ ପ୍ରତ୍ୟେକ ସୂତ୍ରକୁ ତଦନ୍ତ କଲେ। କିଛିଦିନ ପର୍ଯ୍ୟନ୍ତ ମାମଲାଟି ରହସ୍ୟରେ ରହିଗଲା। ପରେ ପୋଲିସ ଶୁଆ କୁକୁରଙ୍କ ସାହାଯ୍ୟ ନେଲା। ଆଶ୍ଚର୍ଯ୍ୟର କଥା, ସେମାନେ ବାରମ୍ବାର ପରିବାରର ଘର ପାଖକୁ ଫେରୁଥିଲେ। ଏଥିରୁ ପୋଲିସର ସନ୍ଦେହ ଆଉ ବଢ଼ିଗଲା। ପରିବାର ସହ ଜଡ଼ିତ ଲୋକମାନଙ୍କୁ ପଚରାପଚରି ଆରମ୍ଭ ହେଲା। କିଛି ଲୋକଙ୍କ କଥାରେ ମେଳ ନଥିବାରୁ ସତ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲା। ଏହି ରହସ୍ୟର ପଛରେ ଥିଲା ଗୋଟିଏ ଅନ୍ଧକାର ପାରିବାରିକ ସତ୍ୟ। ପାର୍ଟ 2ରେ ଜାଣନ୍ତୁ, ଆସିଲେ ସେହିଦିନ ଘର ଭିତରେ କ'ଣ ଘଟିଥିଲା।